ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଛନ୍ତି ନା ମୁଁ କୌଣସି ପାର୍ଟିକୁ ଆସିଛି? ଠିକ୍ ଜାଣିଛନ୍ତି, ମୁଁ ଆସିଛି ବାର୍ଥଡେ ପାର୍ଟିକୁ। ଆଉ ଆଜି ବାର୍ଥଡେ ହେଉଛି ଆମ ଓନରଙ୍କ ଝିଅ ପିକୁର, ମାନେ ଆମ କଲୋନୀର ସବୁଠୁ କ୍ୟୁଟି ପ୍ରିନ୍ସେସ୍। ଆଉ ଏଇଟା ହେଉଛି ତାର ଫର୍ଷ୍ଟ ବର୍ଥଡେ, ମାନେ ବର୍ଷ ପୁରାଣୀ। ତ ସେଥିପାଇଁ ବହୁତ ସାରା ଲୋକ ଆସିଛନ୍ତି। ମାନେ ଏତେ ଶୀତରେ ଜଣା ବି ପଡ଼ୁନି କି ଏତେ ଶୀତ ଲାଗୁଛି ବୋଲି। ଏତେ ଭିଡ଼ରେ ମାନେ ଜଣା ବି ପଡ଼ୁନି। ଆମେ ତ ଶାଲ୍ କି ଜ୍ୟାକେଟ୍ କିଛି ପିନ୍ଧିନୁ, ସେମିତି ଛିଡ଼ା ହେଇଛୁ, କିନ୍ତୁ ଆମକୁ ଶୀତ ନାହିଁ ଜମା। କେକ୍ କଟା ସରିଲା ପରେ ଆମେ ଯାଇଥିଲୁ ଗୁପଚୁପ୍ ଷ୍ଟଲ୍କୁ। ଏତେ ଭିଡ଼, ଜାଣିଛନ୍ତି, ଭୋଜି ମାନେ ବହୁତ ହି ଭିଡ଼ ହେବ ଗୁପଚୁପ୍ ଷ୍ଟଲ୍ରେ। ତ ମୁଁ 2ଟା ମାତ୍ର ଗୁପଚୁପ୍ ଖାଇକି ଆସିଲି। ବହୁତ ହି ଖଟା ଲାଗୁଥିଲା, ମାନେ ଶୀତ ପାଗରେ ଗୁପଚୁପ୍ଟା ଜମା ଜମି। ତାପରେ ଟିକେ ଫାଙ୍କା ହେଇଗଲା ପରେ ଆମେ ଗଲୁ ଡିନର୍ କରିବା ପାଇଁ। ଆଉ ଆଇଟମ୍ କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଜିରା ରାଇସ୍ ହେଇଛି, ଡାଲି ହେଇଛି, ମିକ୍ସ ଭେଜ୍ ଗୋଟେ, ମାନେ ପନିର ଛତୁ ମିଶିକି ଗୋଟେ ମିକ୍ସ ଭେଜ୍ ହେଇଛି। ତାପରେ ହେଇଛି ପୋଟଳ ଆଳୁ କୋରମା, ଫ୍ରୁଟ୍ ସାଲାଡ଼ ଆଉ କୋବି ଚିଲ୍ଲି। ଆଉ କ୍ଷୀରି ବି ହେଇଛି ଯେ, କିନ୍ତୁ କ୍ଷୀରିଟା ମୁଁ ନେବିନି। କ୍ଷୀରି ମୁଁ ଖାଉନି, ତ ସେଇଥିପାଇଁ ମୁଁ ନେବିନି। କେବେ କେବେ ମୁଁ ଟିକେ ଖାଇଦିଏ, କିନ୍ତୁ ମୋତେ ମିଠାଟା କାହିଁ ମୋତେ ଏତେ ଇଣ୍ଟରେଷ୍ଟ ଲାଗୁନି, ତ ମୁଁ କ୍ଷୀରି ନେବିନି। ଆଉ ଖାଇବା ବି ଆମର ଷ୍ଟାର୍ଟ ହେଇଗଲା। ଭୋକ ବି ହେଉଥିଲା ନା, କିନ୍ତୁ ଠିକ୍ ଟାଇମ୍ରେ ଖାଇଲେ। 9:30 ବେଳକୁ ଆମେ ଖାଇଦେଲେ। ଆଉ ଆମ ଗ୍ରୁପ୍ରେ ଦେଖନ୍ତୁ କେତେ ଜଣ ଆମେ ଖାଉଛୁ। ଏତେ ସାରା ମଜା ମସ୍ତି କରି କରି ଖାଇଲୁ ଯେ, ମାନେ ଥଣ୍ଡାରେ ଜମା ଜଣା ହିଁ ପଡ଼ିଲାନି ଯେ ଥଣ୍ଡା ପଡ଼ୁଛି ବୋଲି। କିନ୍ତୁ ଟିକେ ଟିକେ ଫାଙ୍କା ହେଇଗଲା ତ ସେଇଥିପାଇଁ। ତାପରେ ପେଟଟା ପୁରିଗଲେ ନା ଅଟୋମେଟିକ୍ ଥଣ୍ଡା ଲାଗେ, ତ ଥଣ୍ଡା ଲାଗୁଥିଲା ଟିକେ ଟିକେ।